ଭଲ ଲାଗେ କାହିଁ ପାଇଁ ସେଇଥିପାଇଁ ତ କହୁଛି ମ୍ୟାଡ଼ାମ ଏ ଦୁନିଆରେ ସବୁ କିଛି ମିଳିଯିବ ତୁମ ହାତରେ ଯଦି ଟଙ୍କା ଅଛି ତୁମ ପାଖରେ। ଏ ଦୁନିଆରେ ସବୁ କିଛି ମିଳିଯିବ ତୁମ ହାତରେ ଯଦି ଟଙ୍କା ଅଛି ତୁମ ପାଖରେ। ଯଦି ଟଙ୍କା ନାହିଁ ତୁମ ପାଖରେ ତୁମ ପ୍ରେମିକା ଛାଡ଼ିଦେବ ତୁମ ହାତ କୋଉ ଅଜଣା ବାଟରେ। ସେଇଥିପାଇଁ ସବୁବେଳେ କହ ଈଶ୍ୱରଙ୍କ ଆଜ୍ଞା ସଂସାରୀ ହେବାକୁ ଶାସ୍ତ୍ରରେ ପ୍ରମାଣ ଅଛି। ଠିକ କଥା। ଈଶ୍ୱରଙ୍କ ଆଜ୍ଞା ସଂସାରୀ ହେବାକୁ ଶାସ୍ତ୍ରରେ ପ୍ରମାଣ ଅଛି। ସଂସାରରେ ଈଶ୍ୱରଙ୍କୁ ଡାକ ଅସୁବିଧା ନାହିଁ କିଛି। ତଥାପି ସଂସାରରେ ରହିବାକୁ ହେଲେ ନିଶ୍ଚିତ ଭାବରେ ପ୍ରଥମେ ଆମ ଚଳନ୍ତି ଦେବତା ଯିଏ ଆମକୁ ଛୋଟରୁ ବଡ଼ କରିଛନ୍ତି ତାଙ୍କୁ ହିଁ ପୂଜା କରିବା ନିହାତି ଦରକାର। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆମ ବାପା ମା। ସେଇଥିପାଇଁ ତ କହୁଛି ଆଜ୍ଞା ବାପା ମାଙ୍କ ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ବାପା ମାଙ୍କ ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ତାଙ୍କ ପାଦ ପଦ୍ମ ତଳେ ଥାଉ ଆମଲୟ ବିପଦ ତରିବା ପାଇଁ। ମଣିଷ ଜୀବନ ପାଣିର ଫଟକା ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫଟକା ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତି ଲୋଭ କର ନାହିଁ କ୍ଷଣିକର ସୁଖ ପାଇଁ। ହେଲେ ଆଜିର ଶିକ୍ଷିତ ସମାଜ ସେ ବାପା ମାଙ୍କୁ କେତେ ଯେ ନିନ୍ଦା ଯନ୍ତ୍ରଣା ଦେଉଛନ୍ତି। ଆଜ୍ଞା ଚିନ୍ତା କରନ୍ତୁ ଘର କରିଥିଲା ଯିଏ ଆଜି ବୃଦ୍ଧାଶ୍ରମରେ ସିଏ କାନ୍ଧେ ବହିଥିଲା ଯିଏ ଆଜି ବୋଝ ପରି ଲାଗେ ସିଏ। ଆମକୁ ହାତ ଧରି ବାଟ ଚାଲିବା ଶିଖେଇଥିଲା ଯିଏ ଆଜି ଅଣ୍ଡାଳି ହୁଏରେ ସିଏ। ଆମକୁ ଶିକ୍ଷିତ କରିଥିଲା ଯିଏ ଅଶିକ୍ଷିତ ଲାଗେ ସିଏ। ସେଥିପାଇଁ ତ ସବୁବେଳେ କହେ ଆଜ୍ଞା ହେଇଥାଉ ପଛେ ତୁମେ ଦୁନିଆରେ ଯେତେ ବଡ଼ ଧନୀ ହେଇଥାଉ ପଛେ ତୁମେ ଦୁନିଆରେ ଯେତେ ବଡ଼ ଧନୀ ଏ ଦୁନିଆ ଚାଲୁଥାଉ ବାଟ ତମ କଥାକୁ ମାନି। ହେଲେ ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯୋଉ ପର୍ଯ୍ୟନ୍ତ ନାହିଁ ତମ ମଥା ଉପରେ ତମ ମାଙ୍କ